ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମେ 1 ତାରିଖ ଶନିବାର। ଆଜିର ମୁଖ୍ୟ ଖବର କ'ଣ ସବୁ ରହିଛି ଆସନ୍ତୁ ଜାଣିଦେବା। ପ୍ରଥମ ଖବରଟି ରହିଛି କରୋନା ସଂକ୍ରମିତ କୋଭିଡ୍ ହସ୍ପିଟାଲରୁ ମୃତଦେହ ନିଖୋଜ, ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ କଲା ତଦନ୍ତ। 2 ଦିନ ଧରି ସମ୍ବଲପୁର ଜିଲ୍ଲାର ବୁର୍ଲା କୋଭିଡ୍ ହସ୍ପିଟାଲରୁ ଜଣେ ଯୁବକଙ୍କ ମୃତଦେହ ନିଖୋଜ ହୋଇଯାଇଥିଲା। ପରିବାର ସଦସ୍ୟଙ୍କ ଠାରୁ ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ନାମ ମହଲ ପାଲି, ପୋଲିସ ସୀମା ଅନ୍ତର୍ଗତ କୋସ୍ମି ପାଣ୍ଡିଆଡ଼ି ଗାଁର ରାମତିର୍କି ବୋଲି ଜଣାପଡ଼ିଛି। ସୂତ୍ରରୁ ପ୍ରକାଶ ଯେ ରାମ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଏପ୍ରିଲ 26 ତାରିଖରେ ବୁର୍ଲା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ସେ ଏପ୍ରିଲ 27 ତାରିଖ ରାତି 9ଟାରେ ପ୍ରାଣ ହରାଇଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷ କିଛି ଘଣ୍ଟା ମଧ୍ୟରେ ତାଙ୍କ ପରିବାରକୁ ଏହା ଜଣାଇଥିଲେ। ମୃତଦେହ ଦେଖିବା ପରେ ପରିବାର ଲୋକଙ୍କୁ କରିଡରରେ ଅପେକ୍ଷା କରିବାକୁ କହିଥିଲେ। ଏହି ସମୟରେ ମୃତଦେହ ଆଶ୍ଚର୍ଯ୍ୟଜନକ ଭାବେ ୱାର୍ଡରୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଡାକ୍ତରଖାନାରୁ ମୃତଦେହ ଖୋଜିବା ବିଫଳ ହୋଇଥିଲେ। ସେମାନେ ସେ ସମ୍ପର୍କରେ ହସ୍ପିଟାଲ ନିକଟସ୍ଥ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଶେଷରେ ପୋଲିସ ଏପ୍ରିଲ 29ରେ ରାମଙ୍କ ମୃତଦେହକୁ ଦୀର୍ଘ 48 ଘଣ୍ଟା ପରେ ଦେଖିଥିଲା। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ନନ୍ଦନକାନନ ସହ ବଟାନିକାଲ ପାର୍କ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଭୁବନେଶ୍ୱରସ୍ଥିତ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ନନ୍ଦନକାନନ ସହ ବଟାନିକାଲ ପାର୍କ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ରାଜଧାନୀରେ କରୋନାର କାୟା ମେଲାଇ ଚାଲିଛି। ଅନେକ ପର୍ଯ୍ୟଟକ ପ୍ରତିଦିନ ନିଜ ପରିବାର ସହ ନନ୍ଦନକାନନ ବୁଲିବାକୁ ଆସନ୍ତି। ତେଣୁ ସଂକ୍ରମଣ ବଢ଼ିବା ଆଶଙ୍କା କରି ଆଜିଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ସହ ବଟାନିକାଲ ପାର୍କ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 8681 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଆଜି ପୁଣି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କରୋନା ପଜିଟିଭ୍ ହୋଇଥିଲେ ଟିକା ନିଅନ୍ତୁ ନାହିଁ। କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଟିକା ଗ୍ରହଣରୁ ନିବୃତ୍ତ ହେବା ଉଚିତ ବୋଲି ଶୁକ୍ରବାର କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କୁ ପରାମର୍ଶ ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି କରୋନା ପଜିଟିଭ୍ ପରୀକ୍ଷା କରାଯାଏ ତେବେ ସେ ଟିକା ନେବା ଉଚିତ ନୁହଁ। ପଜିଟିଭ୍ ଚିହ୍ନଟ ହୋଇଥିଲେ ଯଦି ଆପଣ କୋଭିଡ୍ ଭ୍ୟାକ୍ସିନ୍ ସଟ୍ ନେଉଛନ୍ତି ତେବେ ଏହା ଭଲ ଅପେକ୍ଷା ଅଧିକ କ୍ଷତି ଘଟାଇବ ବୋଲି ଶ୍ରୀ ସାହୁ କହିଛନ୍ତି। ଏହା ଏକ ଭୁଲ ଧାରଣା ଯେ ଟିକା ଭୂତାଣୁ ଦ୍ୱାରା ପ୍ରଭାବିତ ଲୋକଙ୍କୁ ଆରାମ ଦେଇପାରେ। ଲୋକମାନେ ଏପରି ଭୁଲ ବିଶ୍ୱାସରୁ ଦୂରେଇ ରହିବା ଉଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ବର୍ଷାକୁ ନେଇ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଆଶଙ୍କା, ଏହିସବୁ ଜିଲ୍ଲା ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଆଶଙ୍କା। ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ, ଦିନକରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଏହି କାଳବୈଶାଖୀ ବର୍ଷା କିନ୍ତୁ ରାଜ୍ୟର ତାପମାତ୍ରା ଉପରେ ପ୍ରଭାବ ପକାଇପାରିବ ନାହିଁ ବୋଲି କୁହାଯାଇଛି। ଧୀରେ ଧୀରେ ତାପମାତ୍ରା କମିବା ସହ ତାତି କମିବ। 2 ଦିନ ପରେ ପାରଦ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାସହ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ମେ 2 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କଟକରେ କମିଶନରେଟ୍ ପୁଲିସ ଦ୍ୱାରା ଏନକାଉଣ୍ଟରରେ ଶେଖ୍ ବାବୁ ଗିରଫ। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ୍ ବାବୁଙ୍କୁ ଏନକାଉଣ୍ଟର କରି ଗିରଫ କରିଛି କମିଶନରେଟ୍ ପୁଲିସ। ଗତକାଲି କଟକରେ ବାରଙ୍ଗ ନିକଟରେ ଶେଖ୍ ବାବୁଙ୍କୁ ଧରିବାକୁ କମିଶନରେଟ୍ ସ୍ପେଶାଲ ସ୍କ୍ୱାଡ୍ ଉଦ୍ୟମ କରୁଥିଲା ବେଳେ ଶେଖ୍ ବାବୁ ପୁଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲା। ପାଲଟା ଏନକାଉଣ୍ଟରରେ ଶେଖ୍ ବାବୁଙ୍କର ଗୋଡ଼ରେ ଗୁଳି ବାଜିଥିଲା ଏବଂ ପରେ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶେଖ୍ ବାବୁ ନାଁରେ କଟକରେ ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ ମାମଲା ରହିଛି। ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଶେଖ୍କୁ କଟକ ବାରଙ୍ଗ ନିକଟରେ ସ୍କୁଟିରେ ଯାଉଥିବା ସମୟରେ ପୁଲିସ ଅଟକାଇବାକୁ ଚେଷ୍ଟା କରୁଥିବା ସମୟରେ ସେ ଖସିଯିବାକୁ ଉଦ୍ୟମ କରି ପୁଲିସ ଉପରକୁ ଗୁଳି ଚଳାଇଥିଲା। ଏହାର ପାଲଟା ଜବାବରେ ପୁଲିସ ତରଫରୁ 2 ରାଉଣ୍ଡ ଗୁଳି ଚଳାଯାଇଥିଲା। ଏକ ଗୁଳି ବାବୁର ବାମ ଗୋଡ଼ ଆଣ୍ଠୁରେ ବାଜିବାରୁ ସେ ତଳେ ପଡ଼ିଯାଇଥିଲା। ତେବେ ଘଟଣାସ୍ଥଳରେ ବାବୁ ନିକଟରୁ ପୁଲିସ ଏକ 9mm ବନ୍ଧୁକ ଏବଂ 1 ରାଉଣ୍ଡ ଗୁଳି ଏବଂ ସେ ଯାଉଥିବା ସ୍କୁଟିକୁ ମଧ୍ୟ ଜବତ କରିଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ବ୍ୟବସାୟୀ ମହାସଂଘର ବଡ଼ ନିଷ୍ପତ୍ତି। ସାରା ରାଜ୍ୟରେ ଦିନ 2ଟା ପରେ ବନ୍ଦ ରହିବ ସବୁ ଦୋକାନ ବଜାର। ସାରା ରାଜ୍ୟରେ କାୟା ମେଲାଉଛି ମହାମାରୀ କରୋନା ଭାଇରସ୍। ଏହାରି ଭିତରେ ବିଭିନ୍ନ ସ୍ଥାନରେ କଟକଣା କଢ଼ା ହୋଇଛି। କରୋନାକୁ ମୁକାବିଲା କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ବ୍ୟବସାୟୀ ସଂଘ। ଏଣିକି ସାରା ରାଜ୍ୟରେ ଦିନ 2ଟାରୁ ବନ୍ଦ ରହିବ ଦୋକାନ।
ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଏବେ ରାଜ୍ୟ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। କରୋନା ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଦିନ 2ଟାରୁ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାବେଳେ ମେ 3ରୁ ଏହି କଟକଣା ଲାଗୁ ହେବ। ଲୋକେ ନିୟମର ଉଲ୍ଲଂଘନ କରୁଛନ୍ତି ବୋଲି ରାଜ୍ୟରେ ବଢ଼ୁଥିବା ସଂକ୍ରମଣ କରୋନା ସଂକ୍ରମଣ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନେଇଛି ମହାସଂଘ। ଆଜି ସାରା ରାଜ୍ୟରୁ 8,681 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 4,948 ଥିଲାବେଳେ 3,733 ଲୋକାଲ୍ କେସ୍ ରହିଛି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଭେଟେରାନ୍ ଅଭିନେତା ରଣଧୀର କପୁର କରୋନା ସଂକ୍ରମିତ ହୋଇ ଆଇସିୟୁରେ ଭର୍ତ୍ତି। ଭେଟେରାନ୍ ଚଳଚ୍ଚିତ୍ର ଅଭିନେତା ରଣଧୀର କପୁର କରୋନା ପଜିଟିଭ୍ ହେବା ପରେ ଆଜି ମୁମ୍ବାଇର କୋକିଲାବେନ୍ ଅମ୍ବାନୀ ହସ୍ପିଟାଲରେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା ଆଇସିୟୁକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ପୂର୍ବରୁ ତାଙ୍କ ଶ୍ୱାସକ୍ରିୟାରେ କୌଣସି ଅସୁବିଧା ନଥିଲା, ସେଥିଲାଗି ଆଇସିୟୁ ବେଡ୍ ଆବଶ୍ୟକ ହେବ ନାହିଁ। ଅଧିକ କରୋନା ଭାଇରସ୍ ସମ୍ବନ୍ଧୀୟ ପରୀକ୍ଷା କରିବାକୁ ତାଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିବ ବୋଲି ସେ କହିଥିଲେ। ଏହାଛଡ଼ା ରଣଧୀର କହିଛନ୍ତି ଯେ ଡାକ୍ତରଖାନା କର୍ମଚାରୀଙ୍କୁ ତାଙ୍କର ଯତ୍ନ ନେଉଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କୋଭିଡ୍ ସ୍ଥିତିର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି କ୍ୟାବିନେଟ୍ ବୈଠକ, ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ କୋଭିଡ୍ 19 ସ୍ଥିତିର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦରେ ବୈଠକ ଆରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଏହି ବୈଠକ ସକାଳ 11ଟାରେ ଆରମ୍ଭ ହୋଇଛି। ମହାମାରୀର ଦ୍ୱିତୀୟ ଲହରରେ ମନ୍ତ୍ରୀ ପରିଷଦରେ ଏହା ପ୍ରଥମ ବୈଠକ। ଏହି ବୈଠକରେ ଦେଶରେ ଚାଲିଥିବା ଟିକାକରଣ ସ୍ଥିତି, ମେଡିସିନ୍, ଅକ୍ସିଜେନ୍ ଓ ରାଜ୍ୟମାନଙ୍କର ସ୍ଥିତି ଏବଂ ରାଜ୍ୟମାନଙ୍କର ଦାବି ଉପରେ ଆଲୋଚନା ହୋଇପାରେ। ଅନେକ ଜାଗାରେ ବିଭିନ୍ନ ମେଡିସିନ୍ର ବ୍ଲାକ୍ ମାର୍କେଟିଂ ହେଉଥିବା ନଜରକୁ ଆସୁଛି, ଏହାକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଗୃହ ସଚିବଙ୍କ ନିକଟରେ ସବୁଠାରୁ ଅଧିକ ପ୍ରଭାବିତ 9 ରାଜ୍ୟର କରୋନା ପରିସ୍ଥିତି ସମ୍ପର୍କରେ ଏକ ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଦେଶର ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ ଭାବେ ରିପୋର୍ଟ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କୋଭିଡ୍ 19 ସ୍ଥିତିରେ ନିରନ୍ତର ସମୀକ୍ଷା କରୁଛନ୍ତି। ଏହା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଟିକା ଉତ୍ପାଦନକାରୀ ଫାର୍ମାସ୍ୟୁଟିକାଲ ଶିଳ୍ପର ସର୍ବୋଚ୍ଚ ଅଧିକାରୀଙ୍କ ସହ ବୈଠକ କରି କୋଭିଡ୍ 19କୁ କିପରି ନିୟନ୍ତ୍ରଣରେ ଆଣିବେ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅମ୍ଳଜାନ ଉତ୍ପାଦନ ବୃଦ୍ଧି ଏବଂ ଏହାର ପରିବହନକୁ ନେଇ ଉତ୍ପାଦନକାରୀଙ୍କ ସହ ମଧ୍ୟ ବୈଠକ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ପ୍ରଥମ ଫେଜ୍ କରୋନା ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଭାରତରେ ପହଞ୍ଚିଲା ଆମେରିକା ବିମାନ। ଭାରତରେ କରୋନା ଭାଇରସ୍ କାୟା ମେଲାଉଛି। କରୋନା ଭାଇରସ୍ ମୁକାବିଲା ପାଇଁ ଭାରତକୁ ଆମେରିକା ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ଆମେରିକାରୁ ପଠାଯାଉଥିବା ଅତ୍ୟାବଶ୍ୟକ କରୋନା ଚିକିତ୍ସା ସାମଗ୍ରୀର ପ୍ରଥମ ଫେଜ୍ ଆଜି ଦିଲ୍ଲୀରେ ପହଞ୍ଚିଛି, ଆମେରିକୀୟ ଦୂତାବାସ ଲେଖିଛନ୍ତି। ଆମେରିକାରୁ କରୋନା ରିଲିଫ୍ ସାମଗ୍ରୀ ପ୍ରଥମ ବିମାନ ଭାରତରେ ପହଞ୍ଚିଛି। ଗତ 70 ବର୍ଷର ବନ୍ଧୁତ୍ୱରେ ଆମେରିକା ସର୍ବଦା ଭାରତ ସହିତ ରହିଆସିଛି। କରୋନା ସଙ୍କଟରେ ମଧ୍ୟ ଆମେ ଏକାଠି ଅଛୁ, ଏହା ଟ୍ୱିଟ୍ରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ବନ୍ଧୁ ବୋଲି ମଧ୍ୟ ଲେଖାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ବିମାନ 400 ଅମ୍ଳଜାନ ସିଲିଣ୍ଡର, ପ୍ରାୟ 1 ନିୟୁତ କରୋନା ଟେଷ୍ଟ କିଟ୍ ଏବଂ ଅନ୍ୟାନ୍ୟ ଉପକରଣ ସହିତ ଦିଲ୍ଲୀର ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିଛି। କରୋନା ବିରୋଧୀ ଲଢ଼େଇରେ ଭାରତକୁ ବିଶ୍ୱର ଅନେକ ଦେଶ ସହଯୋଗର ହାତ ବଢ଼ାଇଛନ୍ତି। ଏହି ଅସୁବିଧା ସମୟରେ ଆମେରିକା ସହଯୋଗ କରିବ ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ ନିକଟରେ ମଧ୍ୟ କହିଥିଲେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଜୁନ୍ 30 ପର୍ଯ୍ୟନ୍ତ ହେବ ନାହିଁ କୌଣସି ଉଚ୍ଛେଦ କାର୍ଯ୍ୟ, ମାମୁଲି ଅପରାଧରେ ଗିରଫ ନ କରାଯାଉ କହିଲା ହାଇକୋର୍ଟ। ମହାମାରୀ ବିରୁଦ୍ଧରେ ସତର୍କତା ଅବଲମ୍ବନ କରି ଓଡ଼ିଶା ହାଇକୋର୍ଟ ଜୁନ୍ 30 ପର୍ଯ୍ୟନ୍ତ ବିଚାର ପ୍ରକ୍ରିୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ଭାରତର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଓଡ଼ିଶା ହାଇକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାଓଙ୍କୁ ନେଇ ଏକ ରିଭିଜନ୍ ବେଞ୍ଚ ଏହାକୁ ମକଦ୍ଦମା ଦାୟର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅନୁଯାୟୀ ଜୁନ୍ ଶେଷ ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏଥିସହ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ମଧ୍ୟକାଳୀନ ଜାମିନ, ପାରୋଲ ଏବଂ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଜାରି ରହିବ। ସେହିଭଳି ମାମୁଲି ଅପରାଧ କରୁଥିବା ଅଭିଯୁକ୍ତମାନଙ୍କୁ ଗିରଫ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର।